ଯୀଶୁ ଯାଉଥିବା ବେଳେ ଜଣେ ଅନ୍ଧକୁ ଦେଖିଲେ। ସେ ଲୋକଟି ଜନ୍ମରୁ ଅନ୍ଧ ଥିଲା। ଯୀଶୁଙ୍କର ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ଗୁରୁ, ଏହି ଲୋକଟି ଜନ୍ମରୁ ଅନ୍ଧ, କିନ୍ତୁ ସେ କାହାର ପାପ ହେତୁ ଅନ୍ଧ ହୋଇ ଜନ୍ମ ହେଲା? ଏହା ତା ନିଜର ପାପ ନା ତା ପିତାମାତାଙ୍କର? ଯୀଶୁ ଉତ୍ତର ଦେଲେ, ଏହା ତାର ପାପ କି ତା ବାପା ମାଙ୍କର ପାପ ତାକୁ ଅନ୍ଧ କରିନାହିଁ। ଏହି ଲୋକଟି ଅନ୍ଧ ହୋଇ ଜନ୍ମ ହୋଇଛି, ଯେପରି ଏହି ଲୋକକୁ ମୁଁ ସୁସ୍ଥ କଲାବେଳେ ଲୋକମାନଙ୍କ ଆଗରେ ପରମେଶ୍ୱରଙ୍କ ଶକ୍ତି ପ୍ରଦର୍ଶିତ ହୋଇପାରିବ। ଦିନ ଥାଉ ଥାଉ ମୋର ପ୍ରେରଣକର୍ତ୍ତାଙ୍କ କାର୍ଯ୍ୟ ଆମ୍ଭେ ଅବିରତ କରିବା ଉଚିତ, କାରଣ ରାତି ଆସୁଅଛି, ରାତିରେ କେହି କାର୍ଯ୍ୟ କରିପାରିବେ ନାହିଁ। ମୁଁ ଜଗତରେ ଥିବା ପର୍ଯ୍ୟନ୍ତ ଜଗତ ନିମନ୍ତେ ଆଲୋକ ଅଟେ ଓ ସମସ୍ତଙ୍କୁ ଆଲୋକ ଦେଉଥିବି। ଯୀଶୁ ଏ କଥା କହିଲା ପରେ ଭୂଇଁରେ ଛେପ ପକାଇ କାଦୁଅ କରି ସେହି କାଦୁଅକୁ ନେଇ ସେ ସେହି ଜନ୍ମାନ୍ଧ ଲୋକଟିର ଆଖିରେ ଲଗାଇଦେଲେ। ଯୀଶୁ ତାହାଙ୍କୁ କହିଲେ, ଯାଅ, ସିଲୋହ ପୋଖରୀରେ ଧୋଇ ଦିଅ। ସିଲୋହ ଶବ୍ଦର ଅର୍ଥ ପ୍ରେରିତ। ତାପରେ ସେହି ଅନ୍ଧ ଲୋକଟି ପୋଖରୀରେ ଧୋଇ ହୋଇ ଆସିଲା। ସେ ବର୍ତ୍ତମାନ ଦେଖିପାରୁଥିଲା। କେତେକ ଲୋକ ଏହି ଲୋକଟିକୁ ପ୍ରଥମେ ଭିକ ମାଗିବା ଦେଖିଥିଲେ। ସେହି ଲୋକମାନେ ଓ ଲୋକଟିର ପଡ଼ୋଶୀମାନେ ତାହାଙ୍କୁ ଦେଖି କହିଲେ, ଦେଖ, ଯିଏ ସବୁବେଳେ ବସି ଭିକ ମାଗୁଥାଏ ଏ ଲୋକଟି ସେହି ନୁହେଁ କି? କେତେକ କହିଲେ, ହଁ, ଏ ସେହି ଲୋକ, କିନ୍ତୁ ଅନ୍ୟ ଲୋକମାନେ କହିଲେ, ନା, ଏ ସେହି ଲୋକ ନୁହେଁ, ଏ ଲୋକଟି ତାରି ଭଳି ଦେଖାଯାଉଛି। ତେଣୁ ସେ ଲୋକ ନିଜେ କହିଲା, ମୁଁ ସେହି ଲୋକ ଯିଏ ପ୍ରଥମେ ଅନ୍ଧ ଥିଲା। ଲୋକମାନେ ତାକୁ ପଚାରିଲେ, କ'ଣ ହେଲା, ତୁମେ କିପରି ଦୃଷ୍ଟିଶକ୍ତି ପାଇଲ? ସେ ଲୋକଟି ଉତ୍ତର ଦେଲା, ଲୋକମାନେ ଯାହାଙ୍କୁ ଯୀଶୁ ବୋଲି କହନ୍ତି ସେ ଛେପ ଦ୍ୱାରା ମାଟିକୁ କାଦୁଅ କରି ମୋ ଆଖିରେ ବୋଳିଦେଲେ। ତାପରେ ସେ ମୋତେ ସିଲୋହ ପୋଖରୀରେ ଧୋଇ ହେବା ପାଇଁ କହିଲେ। ତାପରେ ମୁଁ ସେହି ପୋଖରୀରେ ଧୋଇ ହେବା ପରେ ଦେଖିପାରିଲି। ଲୋକମାନେ ତାହାକୁ ପଚାରିଲେ, ସେ ଲୋକ କେଉଁଠି ଅଛନ୍ତି? ଲୋକଟି କହିଲା, ମୁଁ ଜାଣେ ନାହିଁ। ଏହାପରେ ଲୋକମାନେ ସେ ଲୋକଟିକୁ ଫାରୋସୀମାନଙ୍କ ପାଖକୁ ନେଇଗଲେ। ଏହି ଲୋକଟି ପୂର୍ବରୁ ଅନ୍ଧ ଥିଲା। ଯୀଶୁ କାଦୁଅ କରିଥିଲେ ଓ ତା ଆଖି ସୁସ୍ଥ କରିଥିଲେ। ସେ ଏ କାର୍ଯ୍ୟ ବିଶ୍ରାମବାର ଦିନ କରିଥିଲେ। ତେଣୁ ଫାରୋସୀମାନେ ମଧ୍ୟ ସେ ଲୋକକୁ ପଚାରିଲେ, ତୁମ୍ଭେ କିପରି ଦୃଷ୍ଟିଶକ୍ତି ପାଇଲ? ସେ କହିଲା, ସେ ମୋ ଆଖିରେ କାଦୁଅ ଲଗାଇଦେଲେ, ଧୋଇବା ପରେ ମୁଁ ଏବେ ଦେଖିପାରୁଛି। କେତେକ ଫାରୋସୀମାନେ କହିଲେ, ଏ ଲୋକ ବିଶ୍ରାମବାରର ନିୟମ ମାନୁନାହିଁ, ତେଣୁ ସେ ପରମେଶ୍ୱରଙ୍କ ପାଖରୁ ଆସିନାହିଁ। ଅନ୍ୟମାନେ କହିଲେ, ଜଣେ ପାପୀ କେବେ ଏଭଳି ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବ ନାହିଁ। ଏହା ଯିହୁଦୀମାନଙ୍କ ମଧ୍ୟରେ ମତଭେଦ ହେଲା। ଯିହୁଦୀମାନେ ସେହି ଲୋକକୁ ଆଉଥରେ ପଚାରିଲେ, ଏହି ଲୋକ ଅବା ଯୀଶୁ ତୁମ୍ଭକୁ ସୁସ୍ଥ କଲା ଓ ତୁମ୍ଭେ ଦେଖିପାରିଲ, ତୁମ୍ଭେ ତା ବିଷୟରେ କ'ଣ କହୁଛ? ସେହି ଲୋକଟି ଉତ୍ତର ଦେଲା, ସେ ଜଣେ ଭବିଷ୍ୟତ ବକ୍ତା। ଯିହୁଦୀମାନେ ତଥାପି ତାହାର ସୁସ୍ଥ ହେବା ବିଷୟ ବିଶ୍ୱାସ କଲେ ନାହିଁ। ସେ ଲୋକର ପିତାମାତାଙ୍କୁ ନ ଡାକିବା ପର୍ଯ୍ୟନ୍ତ ସେମାନେ ମୋତେ ବିଶ୍ୱାସ କଲେ ନାହିଁ ଯେ ସେ ଲୋକଟି ଅନ୍ଧ ଥିଲା ଓ ସେ ଦେଖିପାରୁଛି। ଯିହୁଦୀମାନେ ତାର ପିତାମାତାକୁ ପଚାରିଲେ, ଇଏ କ'ଣ ତୁମ୍ଭ ପୁଅ, ତୁମ୍ଭେ କହୁଛ ଯେ ସେ ଜନ୍ମଠାରୁ ଅନ୍ଧ, ତେବେ ସେ ବର୍ତ୍ତମାନ କିପରି ଦେଖିପାରୁଛି? ପିତାମାତା ଉତ୍ତର ଦେଲେ, ଆମ୍ଭେ ଜାଣୁ ଯେ ଇଏ ଆମ ପୁଅ ଓ ସେ ଜନ୍ମରୁ ଅନ୍ଧ ଥିଲା, କିନ୍ତୁ ଆମ୍ଭେ ଜାଣିନୁ ସେ ଏବେ କିପରି ଦେଖିପାରୁଛି। ତାକୁ କିଏ ତାର ଦୃଷ୍ଟିଶକ୍ତି ଦେଲା ତାହା ଆମ୍ଭେ ଜାଣିନାହୁଁ। ତାକୁ ପଚାର, ନିଜ କଥା ସେ ନିଜେ କହିବା ପାଇଁ ତାର ବୟସ ହେଲାଣି। ଯିହୁଦୀ ନେତାମାନଙ୍କୁ ଭୟ କରି ତାର ପିତାମାତା ଏପରି କହିଲେ। ସେମାନେ ସେତେବେଳକୁ ସ୍ଥିର କରିସାରିଥିଲେ, କାରଣ ଯେଉଁ ବ୍ୟକ୍ତି ଯୀଶୁଙ୍କୁ ମସିହ ବୋଲି ସ୍ୱୀକାର କରିବେ ସେମାନେ ତାକୁ ଦଣ୍ଡ ଦେବେ ଓ ସେହି ଲୋକମାନଙ୍କୁ ସମାଜ ଗୃହରୁ ବାହାର କରିଦେବେ। ତେଣୁ ତାର ପିତାମାତା କହିଲେ, ତାର ଯଥେଷ୍ଟ ବୟସ ହେଇଛି, ତାକୁ ପଚାର। ତେଣୁ ଯିହୁଦୀ ନେତାମାନେ ସେହି ପୂର୍ବରୁ ଅନ୍ଧ ଥିବା ଲୋକକୁ ଆଉଥରେ ଭିତରକୁ ଡାକିଲେ। ସେମାନେ କହିଲେ, ତୁମ୍ଭେ ସତ୍ୟ କହି ପରମେଶ୍ୱରଙ୍କୁ ଗୌରବ ଦେବା ଉଚିତ, ଆମ୍ଭେ ଜାଣୁ ଯେ ଏହି ଲୋକ ଯୀଶୁ ଜଣେ ପାପୀ। ଲୋକଟି ଉତ୍ତର ଦେଲା, ସେ ପାପୀ କି ନୁହେଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଅନ୍ଧ ଥିଲି ଓ ବର୍ତ୍ତମାନ ଦେଖିପାରୁଛି। ଯିହୁଦୀ ନେତାମାନେ ପଚାରିଲେ, ସେ ତୁମ୍ଭକୁ କ'ଣ କଲା?
से तुम आखि को किपरि भलो करि देला से लोक कहिला मु से कथा तुमको आगुरु कहि सारिछि किंतु तुमे मो कथा सुनु ना तुमे पुणी कहि कि सुनिया पई चाहुछ तुमे मध्य कोन ताहांकर शिष्य हेबा पई चाहुछ जिहुदी नेता माने खूब रागी चैता को गाली देले तापर से माने कहिले तुमभे सेही लोकर शिष्य किंतु आंभे मोसांकर शिष्य आंबे जानु परमेश्वर मोसांकु कथा कहिचंती किए ए लोक केउठरु आसीछि आंबे ताहा सुधा जानी नाउ लोकटी उत्तर देला एहा बड़ आश्चर्य कथा जीसु केउठरु आसीचंती तुम्भे जानी नहो किंतु से मो आखि को भलो कर दीचंती आम्भे समस्त जानु जे परमेश्वर पापी को कथा सुनंत नहीं किंतु जो लोक परमेश्वर को उपासना करे और ताहां को कथा पालन करे परमेश्वर तार कथा सुनंती आजि पर्यंत केही केबे जणे जन्म अंधर आखि खोली पारि नथिले एही लोक निश्चित रूपरे परमेश्वर को पाखुरु आसीचि नहले से एभळी किछि कार्य करि पारि नथंता जुहुदी माने उत्तर देले तुम्भे तो संपूर्ण पापरु जन्म होइछ तुम्भे कोन आंबो को शिक्षा देबा को चेष्टा करछ एहा कहि समाने ताकु जबरदस्त तड़ी देले जीसु सुनिले जे जुहुदी नेता माने से लोक को जबरदस्ती तड़ी देइछंती जीसु से लोक को खोजि पाइले एवं से ताहाकु पचारिले तुम्भे कोन मनुष्य पुत्र को विश्वास कर से लोकटी पचारिला गुरु मनुष्य पुत्र किए मते कहंतु जेपरि मु ताहांक ठारे विश्वास करि पारे जीसु ताहाकु कहिले तुम्भे ताहाकु देखि सारिछ तुम्भ सहित वर्तमान जे कथा हेउचंती से ही मनुष्य पुत्र से लोकटी उत्तर देला हाँ प्रभु मु विश्वास करे से मुंड नुआई जीसुंकु प्रणाम कला जीसु कहिले मु जगत को आसीछि जेपरि एही जगत विचारित हेबो मु आसीछि जेपरि अंध लोक माने देखि परिबे एवं जो माने देखि परुचंती बोली मने मने भाबुचंती से माने अंध हेबे जीसुंक पाखरे केतक फारोसी थिले से माने जीसुंकर एपरि कहिबा सुनिले से माने पचारिले कोन ता माने तुम्भे कहुछ जे आंबे मध्य अंध जीसु कहिले तुम्भे जदि प्रकृतर अंध होइथांत तबे दोषी विवेचित होंत नाही किंतु तुम्भे कहुछ जे तुम्भे देखि परुछ तेणु तुम्भे दोषी